କଲେକ୍ଟର ଢେଙ୍କାନାଳ କଲେକ୍ଟର ଆଉ ବିଡିଓ ମାନଙ୍କୁ ଜଣେ ମତେ ବିଡିଓ ଥରେ କହିଥିଲେ, କହିଲେ ଯେ ଆଜ୍ଞା ଏମଏଲଏ ମାନଙ୍କୁ ହରେଇଦେବୁ ବୋଲି ଆମର ବିଶ୍ୱାସ ଥିଲା, କିନ୍ତୁ ଆପଣଙ୍କୁ ହରେଇଦେବୁ ବୋଲି ଆମର ବିଶ୍ୱାସ ନଥିଲା। ତେବେ ସାର୍, ବର୍ତ୍ତମାନ ଆପଣଙ୍କୁ ଦିଲ୍ଲୀ ଡକରା ହେଇଛି, ନବନିର୍ବାଚିତ ସାଂସଦ ମାନଙ୍କୁ କଣ ଆଭିମୁଖ୍ୟ କଣ ରହିଥାଇ ପାରେ ବୋଲି ଆପଣ ଭାବୁଛନ୍ତି? ଏଇଟା ତ ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ ଜଷ୍ଟ ରୁଟିନ୍ ମିଟିଂ, ଫାଷ୍ଟ ମିଟିଂ। ଯେଉଁ ଶାସକ ଗ୍ରୁପ ପାର୍ଟି ହେଲା ବିଜେପି, ଶାସକ ଗ୍ରୁପ ହେଲା ଏନ୍ଡିଏ। ଏନ୍ଡିଏ ଯେତେବେଳେ ବିଜେପିର ମେଜରିଟି ଫୁଲ୍ ଥିଲା, ସେତେବେଳେ ବି ଏନ୍ଡିଏ ମନ୍ତ୍ରୀ, ଏନ୍ଡିଏର ଅନ୍ୟ ଘଟକମାନଙ୍କୁ ମନ୍ତ୍ରୀ କରାଯାଏ କି ନାହିଁ? ମୋଦିଙ୍କର ସେ ମହନୀୟତା ଅଛି, ବିଜେପିର ସେ ମହନୀୟତା ଅଛି। ତ ଏନ୍ଡିଏର ଯେଉଁ ମେମ୍ବରମାନେ ନିର୍ବାଚିତ ହୋଇଛନ୍ତି, ଆଇ ଥିଙ୍କ 294 ସବୁ ମେମ୍ବରମାନଙ୍କର ଗୋଟେ ବୈଠକ ହେବ ପାର୍ଲିଆମେଣ୍ଟାରୀ ପାର୍ଟିର, ଗୋଟେ କଡ଼ସି ଭାବରେ ନେତାଙ୍କୁ ସ୍ୱାଗତ କରାଯିବ। ଏଥିରେ ବହୁତ କିଛି ହଟଚମଟ ହେଇଯିବ ବା ବହୁତ କିଛି ନୂଆ ନୂଆ କଥା କିଛି ହେବ। ଆରେ ଏଇଟା ତ ମାନେ ଯେତେବେଳେ କମ୍ ଏମ୍ପି ଥିଲେ ସେତେବେଳେ କେମିତି ଅଧିକା ମିଳୁଥିଲା? ଯଦି କମ୍ ଏମ୍ପି ଥିଲା ବେଳେ ଅଧିକା ମିଳୁଥିଲା, ଏଇଟା ନ୍ୟାଚୁରାଲ କଥା, ଏଇଟା ନ୍ୟାଚୁରାଲ କଥା। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ବକ୍ତବ୍ୟରେ ଜୟ ଜଗନ୍ନାଥରୁ ଆରମ୍ଭ କଲେ, ଆଉ ଆମକୁ ବା ଆପଣମାନଙ୍କୁ ଆଉ ଅଧିକା କ'ଣ ଦରକାର ଅଛି? ନାଇଁ ମୁଁ ତ, ଆରେ ଭାଇ ପ୍ରକୃତରେ ଆମେ ଢେଙ୍କାଳିଆ ଲୋକ, ମୋର ପ୍ରକୃତରେ ତାଙ୍କର ମୋର ସମ୍ପର୍କ 32 ବର୍ଷର। ସେ ଯଦି କହିଲେ ଯେ ମେରା 40 ସାଲ କା ମିତ୍ର ବୋଲି, ମୁଁ ଧର୍ମେନ୍ଦ୍ରଙ୍କୁ କହିଲି ହସିକିରି, ସେ କହିଲେ ଆରେ ସେ ତ 32-40 କହୁଛନ୍ତି, ଆପଣ କ'ଣ ପାଇଁ 32 କହୁଛନ୍ତି? ମୁଁ କହିଲେ ଆମେ ଢେଙ୍କାଳିଆ ଲୋକ, ତେଣୁ କଥା ହେଲା ଯେ 32ରେ କ'ଣ 40ରେ କ'ଣ। ସିଏ ଗ୍ରାସ୍ ରୁଟ୍ ୱାର୍କର ମାନଙ୍କୁ ଭଲ ପାଆନ୍ତି, ତଳେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ନିଅ ତଳର ପଥର, ସେମାନଙ୍କୁ ସେ ଚିହ୍ନନ୍ତି, ଜାଣନ୍ତି। ଆଉ ବାକି ଯେଉଁ ବର୍ତ୍ତମାନ ସୋ କଲ୍ଡ ଆପଣଙ୍କର ଚାକଚକ୍ୟ, ଏସବୁ ବ୍ୟକ୍ତିଗତ ମୋର ସେଥିରେ ବି ରୁଚି ନଥାଏ। ନିଷ୍ଠାର ସହିତ କେମିତି କାମ ହେବ, ରିଅଲ କେମିତି ମାନେ ବିକାଶଟା କେଉଁଠି ହେବ, ୱାର୍ଡ଼ ସ୍ତରରେ। ଯଦି ପଞ୍ଚାୟତର ତଳଟା ହେଉଛି ୱାର୍ଡ଼ର, ଯଦି ଆପଣ ମାନେ ୱାର୍ଡ଼ ମାନେ ଗ୍ରାମୀଣ ୱାର୍ଡ଼, ସହରୀ ୱାର୍ଡ଼ ଗୁଡ଼ାକ ଭୁବନେଶ୍ୱର କଟକର ୱାର୍ଡ଼ ତ ବହୁତ ବଡ଼। ତେବେ ଆପଣ ଯେଉଁଭଳି ଭାବେ ଆପଣଙ୍କ ସମ୍ପର୍କ ରହିଛି ପ୍ରଧାନମନ୍ତ୍ରୀଙ୍କର, ଯେ ଆପଣ ବର୍ତ୍ତମାନ ଆଶାବାଦୀ ଅଛନ୍ତି କେନ୍ଦ୍ରରେ ମନ୍ତ୍ରୀ ହେବେ? ମୁଁ ବିଲକୁଲ କେବେ ଆଶା କରେନି, ମୁଁ ଆଶାବାଦୀ ନୁହେଁ। ମୁଁ 91 ପାର୍ଟି ମୋତେ ଟିକେଟ୍ ଦେଇଥିଲା, ମୁଁ ପାର୍ଟି ଅଫିସର କାର୍ଯ୍ୟାଳୟରେ ଆପଣଙ୍କ ମାଧ୍ୟମରେ ମୁଁ ମୋର କୃତଜ୍ଞତା ବ୍ୟକ୍ତ କରୁଛି। ମୋତେ 32 ବର୍ଷ ହୋଇଥିଲା, ମୁଁ ପାର୍ଲିଆମେଣ୍ଟ ଯେଉଁ କଣ୍ଟେଷ୍ଟ କରେ, ପାର୍ଟିର ସଂଗଠନର ବିସ୍ତାର ପାଇଁ ଲକ୍ଷ୍ୟ ରଖିକିରି ମୁଁ କଣ୍ଟେଷ୍ଟ କରେ। ତା ଭିତରେ ମୁଁ କେତେବେଳେ ଲୋକସଭାର ମେମ୍ବର ହୋଇଯିବି, ରାଜ୍ୟସଭାର ମେମ୍ବର ହୋଇଯିବି, ମୁଁ ମୋ ବିଷୟରେ କେବେ ଚିନ୍ତା କରେନି। ମୋର ଏକମାତ୍ର ଲକ୍ଷ୍ୟ ଥିଲା, ଆମେ କଂଗ୍ରେସର କୁଶାସନ କବଳକୁ କବଳରୁ ରାଜ୍ୟକୁ ମୁକ୍ତ କରିଥିଲୁ 2000 ମସିହାରେ। ତାପରେ ବର୍ତ୍ତମାନ ଏମାନେ ତ କଂଗ୍ରେସଠୁ ବଳି ଯାଇଥିଲେ, ଏମାନେ ତ ମାନେ ବ୍ୟୁରୋକ୍ରାଟମାନଙ୍କ କଥାରେ ଉଠ ବସଉଥିଲେ। ଏମାନଙ୍କ କବଳରୁ ରାଜ୍ୟକୁ ମାନେ ରକ୍ଷା କରିକିରି କେମିତି ଓଡ଼ିଶାରେ ବିଜେପିର ସରକାର ହେବ, ସେଥିପାଇଁ ମୋର ସଂଘର୍ଷ ସମର୍ପିତ ଥିଲା। ଆଉ ଆମେ ଆଜି କିଛି ପରିମାଣରେ ସଫଳ ହୋଇଛୁ, 80 ପାଖାପାଖି ଆମର ମେମ୍ବର ଆସିଛନ୍ତି ଓଡ଼ିଶାରେ, ଆଉ ଓଡ଼ିଶାରେ ଆମେ ସୁଶାସନ ଦେବୁ, ଏଇଟା ମୁଁ ଭାବୁଛି ଏଇଟା ହେବ। ଆଉ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କୁ ମନ୍ତ୍ରୀ ପଦ ଦିଅନ୍ତି? ଆରେ ସେଟା କାଳ୍ପନିକ, ଯଦି ମୋର ପି ସି ନାନୀଙ୍କର ମୁଛ ଥାଆନ୍ତା, ମୁଁ ତାଙ୍କୁ କକା ବୋଲି କହିଥାନ୍ତି। ଯଦି ଲଗେଇକିରି ହାଇପୋଥେଟିକାଲ କଥାରେ ମୁଁ ଭଲ ପାଏନି, ବା ଆପଣମାନେ ଯୁବକ ଲୋକ, ଆପଣଙ୍କୁ ମଧ୍ୟ ମୋର ପରାମର୍ଶ, ହାଇପୋଥେଟିକାଲରେ ବେଶୀ ଭାସନ୍ତୁନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।